ନମସ୍କାର, ପୋଲିସ କଣ୍ଟ୍ରୋଲ ରୁମ ବାଲେଶ୍ୱର। ବାଲେଶ୍ୱର ଏସ୍ପି କହୁଛି, ମୁଁ ସମସ୍ତ ବାଲେଶ୍ୱରବାସୀଙ୍କୁ ଅନୁରୋଧ କରୁଛି କି ଲକଡାଉନ ପିରିୟଡ଼ରେ ସମସ୍ତେ ଘରେ ରହନ୍ତୁ, ସେଫ୍ ରହନ୍ତୁ, ବିନା କିଛି କାରଣରୁ ଘରୁ ବାହାରନ୍ତୁ ନାହିଁ। ଇଫ୍ ଫର୍ ଏମର୍ଜେନ୍ସି ରିଜନ୍ ଯଦି ଘରକୁ ବାହାର ଯାଉଛନ୍ତି ତ ନିଶ୍ଚୟ ମାସ୍କ ପିନ୍ଧିକି ହିଁ ଯାଆନ୍ତୁ। ଆଣ୍ଡ ଫର୍ ଗୋଇଙ୍ଗ ଟୁ ମାର୍କେଟ ଆଣ୍ଡ ଫର୍ ଗ୍ରୋସରି ସପ୍ସ ବାଇକ୍ ୟୁଜ୍ କରନ୍ତୁ ନାହିଁ, ଚାଲି ଚାଲିକି ଯାଆନ୍ତୁ। ଆଣ୍ଡ ଯେଉଁ ମୋର ଅନୁରୋଧ ସବୁ ଯେଉଁ ଗ୍ରୋସରି ସପ୍ସ ଆଣ୍ଡ ଏସେନ୍ସିଆଲ କମୋଡିଟି ସପ୍ସକୁ ସେ ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଆଉ ଯଦି କୋଇ ଦୋକାନ ଯଦି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହିଁ ତ ଆମେ ସେ ଦୋକାନ କାଗିନେଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ, ଆଉ ଦୋକାନ ବି ସିଜ୍ ହେଇଯିବ ଆଣ୍ଡ ଆରେଷ୍ଟ ବି କରିବୁ। ବାଲେଶ୍ୱର ପୋଲିସ ପ୍ରଶାସନ ତରଫରୁ ବାଲେଶ୍ୱର ଜନସାଧାରଣଙ୍କୁ ଅନୁରୋଧ କରାହେଉଛି ଯେ ଆମକୁ ସମସ୍ତେ କରୋନାକୁ ମୁକାବିଲା କରିବାକୁ ପଡ଼ିବ। ଆଉ ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ରହିଛି, ଲକଡାଉନକୁ ଆମେ କଡ଼ାକଡ଼ି ଭାବେ ପାଳନ କରିବା। ଆଉ ଆପଣମାନେ ସମସ୍ତେ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, ଅତ୍ୟାବଶ୍ୟକ ନହେଲେ ଆପଣ ଆଦୌ ରାସ୍ତାକୁ ଆସନ୍ତୁ ନାହିଁ। ଯଦି ବାହାରକୁ ଆସୁଛନ୍ତି ତାହେଲେ ଆପଣ ମାସ୍କ ବ୍ୟବହାର କରନ୍ତୁ, ଆପଣ ସବୁବେଳେ ପ୍ରଶାସନକୁ ସହଯୋଗ କରନ୍ତୁ। ଆମେ ବାଲେଶ୍ୱରରେ କରୋନା ମୁକ୍ତ ବାଲେଶ୍ୱରକୁ ତିଆରି କରିବା ପାଇଁ ପ୍ରଚେଷ୍ଟା କରିବା। ବର୍ତ୍ତମାନ ସାରା ବିଶ୍ୱରେ କରୋନା ମହାମାରୀର ଭୟାବହତା ବିଷୟରେ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ କେବଳ ଏହାର କୌଣସି ସ୍ପେସିଫିକ୍ ଡ୍ରଗ୍ସ ନାହିଁ, ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ ଏହାର କେବଳ ଯାହା ଆମେ କରିବା ପ୍ରିକସନାରୀ ମେଜର୍ସ ଉପରେ ଆମେ ଏହାକୁ ଦୂରେଇ ରହିପାରିବା। ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସିଂ ଆଉ ଗହଳି ନ କରିବା, ଘରୁ ନ ବାହାରିବା, ଏସେନ୍ସିଆଲ କମୋଡିଟି ପାଇଁ କେବଳ ଆମେ ଘରୁ ବାହାରୁଛୁ, କୌଣସି ପ୍ରକାର ଭିଡ଼ ଜାଗାକୁ ନ ଯିବା, ଏହିସବୁ ପାଇଁ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ। ଏହି ପରିସ୍ଥିତିରେ ଜନସାଧାରଣଙ୍କର ସୁରକ୍ଷା, ସେମାନଙ୍କର ଜୀବନର ସୁରକ୍ଷା ଗୁରୁ ଦାୟିତ୍ୱ ବର୍ତ୍ତମାନ ନେଇଛି ବିଶ୍ୱ ଦରବାରରେ, ଯାହାକୁ ନେଇ ବାଲେଶ୍ୱର ପୋଲିସ ଜନସାଧାରଣଙ୍କ ସେବାରେ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବ୍ୟବହାର କରନ୍ତୁ, ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ, ଘରେ ପିଲା ଛୁଆଙ୍କ କଥା ଚିନ୍ତା କରନ୍ତୁ।